ଯେତେବେଳେ ଆମେ ସମସ୍ୟା ଘେର ଦେଇ ଆମ ଜୀବନକୁ ଅତିବାହିତ କରିଥାଉ ସେତେବେଳେ ଆମେ ଅଣନିଶ୍ୱାସୀ ହୋଇଯାଇଥାଉ। ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ହେ ଭଗବାନ ମୋର ସମସ୍ୟାକୁ ଦୂର କରିଦିଅ, ମୁଁ ଆଉ ଏ ସମସ୍ୟା ଘେରରେ ରହିପାରିବି ନାହିଁ। ସେଇଥିପାଇଁ ଅନେକ ସମୟରେ ମଠ ମନ୍ଦିରମାନଙ୍କରେ ଭିଡ଼ ଜମିଥାଏ ସମସ୍ୟାକୁ ଦୂର କରିବା ପାଇଁ। ଯଦି ସମସ୍ୟା ଦୂର ନ ହୋଇପାରିଲା ସେତେବେଳେ ଆମେ କହିଥାଉ, ଭଗବାନ ଆଟଲିଷ୍ଟ ସମସ୍ୟାକୁ ଟିକେ କମେଇ ଦିଅ ମୋ ପାଇଁ, କାରଣ ଏତେ ସମସ୍ୟା ନେଇ ମୁଁ କେତେ ଦିନ ବା ବଞ୍ଚିପାରିବି। ଏଇଭଳି ଜଣେ ବ୍ୟକ୍ତି ଥିଲା ଯେ ସମସ୍ୟା ଘେରରେ ସବୁବେଳେ ଘାଣ୍ଟି ହୋଇ ଚାଲିଥିଲା। ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଥିଲା, ହେ ଭଗବାନ ମୋତେ ସମସ୍ୟାରୁ ଦୂର କରିଦିଅନ୍ତୁ, ମୋର ସବୁ ସମସ୍ୟାକୁ ଦୂର କରିଦିଅନ୍ତୁ, କିନ୍ତୁ ତାର ପ୍ରଭାବ ବା ତାର ଉତ୍ତର ତାକୁ ମିଳିନଥିଲା। ପରେ ସେ ଭଗବାନଙ୍କୁ ପ୍ରାର୍ଥନା କରି ଚାଲେ, ହେ ଭଗବାନ ମୋତେ ଟିକେ କମି କରିଦିଅ ମୋର ସମସ୍ୟାକୁ, କଷ୍ଟ ହେଲାଣି ବହୁତ, ମୁଁ ଆଉ ସହିପାରିବି ନାହିଁ, ମୋର ପିଠି ଭାଙ୍ଗିଗଲାଣି। ଯଦି ଅଣ୍ଟା ପିଠି ଥରେ ମୋର ଭାଙ୍ଗିଗଲା ତାହେଲେ କୁହନ୍ତୁ, ହେ ଭଗବାନ ମୁଁ ଆଉ ତୁମକୁ ପ୍ରାର୍ଥନା କରିପାରିବି କି? ଭଗବାନ ମଧ୍ୟ ଶୁଣିଲେ ନାହିଁ। ତାପରେ ଅତି କାକୁତି ମିନତି ହୋଇ କହିଲା, ଦେଖ ହେ ଭଗବାନ ଯଦି ତୁମେ ପ୍ରକୃତିରେ ଅଛ ତାହେଲେ ଏତିକି ହେଉଛି ମୋର ମିନତି ଯେ ମୋ ସମସ୍ୟାକୁ ଅନ୍ୟମାନଙ୍କ ସମସ୍ୟା ସହିତ ପରିବର୍ତ୍ତିତ କରିଦିଅ, କାରଣ ମୁଁ ଲକ୍ଷ୍ୟ କରୁଛି ମୋର ଯେଉଁମାନେ ଅଛନ୍ତି ପଡ଼ୋଶୀ ସେମାନଙ୍କର ସମସ୍ୟା କମ୍, ମୋର ସାଙ୍ଗସାଥିମାନେ ସେମାନଙ୍କର ସମସ୍ୟା କମ୍, ସମସ୍ତଙ୍କର ସମସ୍ୟା କମ୍, ମୋର ସବୁଠାରୁ ଅଧିକ। ଯଦି ମୋ ସମସ୍ୟା ସେମାନଙ୍କ ସହିତ ପରିବର୍ତ୍ତନ କରିଦିଅନ୍ତ ତାହେଲେ ମୁଁ ମଧ୍ୟ ମୋ ଜୀବନକୁ ଅତିବାହିତ କରିପାରନ୍ତି ଭଲରେ। ଏହି ହେଉଛି କାହାଣୀ। ଉପରୁ ଶୂନ୍ୟବାଣୀ ଆସିଲା, ହେ ବତ୍ସ ଚିନ୍ତା କରନି, ଆସନ୍ତା ରବିବାର ଦିନ ଛୁଟି ଦିନରେ ମନ୍ଦିର ପ୍ରାଙ୍ଗଣରେ ତୁମେ ତୁମର ସବୁ ସମସ୍ୟାକୁ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରି ନେଇକି ଆସ। ମୁଁ ମଧ୍ୟ ସମସ୍ତଙ୍କୁ କହୁଛି, ତୁମର ସାଙ୍ଗସାଥିମାନେ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ସହିତ ଚାହୁଁଛ ପରିବର୍ତ୍ତନ କରିବା ପାଇଁ ସେମାନେ ମଧ୍ୟ ସେମାନଙ୍କର ବ୍ୟାଗ୍କୁ ଧରିକି ଆସିବେ। ଚିନ୍ତା କରନ୍ତୁ, ଏ କଥା ଶୁଣିଲା ପରେ ଏ ବ୍ୟକ୍ତି ଜଣଙ୍କର ଆଉ ନିଦ ହେଲା ନାହିଁ। ସେହିଦିନ ଠାରୁ ଯେଉଁ 4 ଦିନ ଥିଲା ହାତରେ, ପ୍ରତିଦିନ ପ୍ରତି ସମୟରେ କେବଳ ସମସ୍ୟାକୁ ଖୋଜି ଚାଲିଲେ ଏବଂ ସବୁ ସମସ୍ୟାକୁ ଗୋଟିଏ ପରେ ଗୋଟିଏ ଗୋଟେ ବଡ଼ ବ୍ୟାଗ୍ରେ ଭର୍ତ୍ତି କରିବାକୁ ଚେଷ୍ଟା କଲେ। ଶନିବାର ଦିନ ରାତିରେ ଏ ବ୍ୟକ୍ତିଙ୍କ ନିଦ ହେଲା ନାହିଁ। କେବଳ ଗୋଟିଏ ଚିନ୍ତା ଥିଲା, କେମିତି ରବିବାର ହେବ। ଆଉ ସବୁଠୁ ବଡ଼ ଚିନ୍ତା ଥିଲା ଯେ ମୁଁ ଯେତେବେଳେ ମୋ ବ୍ୟାଗ୍କୁ ଧରିକି ଯିବି, ଯଦି ମୋର ସାଙ୍ଗସାଥିମାନେ ମୋର ପଡ଼ୋଶୀମାନେ ଦେଖିଦେବେ ତାହେଲେ କ'ଣ ମୋତେ ଭାବିବେ। ତେଣୁ ସେ କ'ଣ କଲା, ରାତି 3ଟାରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଯେଉଁ ବ୍ୟାଗ୍କୁ ଧରି ଚାଲିଲା। ବଡ଼ ଆଶ୍ଚର୍ଯ୍ୟର କଥା ସେ ଦେଖିବାକୁ ପାଇଲା, କେବଳ ସିଏ ନିଜେ ଚାଲୁନି, ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ସେ ତାଙ୍କର ବ୍ୟାଗ୍କୁ ଧରି ଚାଲିଛନ୍ତି। ଆଉ ସବୁଠୁ ବଡ଼ କଥା ଥିଲା, ଆ ପାଖରେ ଗୋଟିଏ ବ୍ୟାଗ୍ ଥିଲା, ଅନେକଙ୍କ ପାଖରେ 2-3ଟି ବ୍ୟାଗ୍ ମଧ୍ୟ ଥିଲା। କେତେଙ୍କ ପାଖରେ ବହୁତ ବଡ଼ ବଡ଼ ବ୍ୟାଗ୍ ଥିଲା, ଅତି ସହଜରେ ସେମାନେ ନେଇଯାଉଥିଲେ। ଅନ୍ୟ ପକ୍ଷରେ କେତେଙ୍କ ପାଖରେ ଛୋଟ ବ୍ୟାଗ୍ ଗୁଡ଼ିକ ଥିଲା, କିନ୍ତୁ ତାଙ୍କୁ ବହୁତ ଭାରି ଲାଗୁଥିଲା। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମସ୍ୟାକୁ ଭର୍ତ୍ତି କରି ଚାଲିଥିଲେ ନିଜ ଗନ୍ତବ୍ୟସ୍ଥଳରେ ବା ସେହି ମନ୍ଦିର ପ୍ରାଙ୍ଗଣକୁ। ସେଠି ପହଞ୍ଚିଲା ପରେ ଦିନ 9ଟା ସମୟରେ ଆସିଲା। ସମସ୍ତେ ନିଜ ନିଜର ବ୍ୟାଗ୍କୁ ଲାଇନ୍ରେ ରଖିନିଅନ୍ତୁ, ଠିକ୍ 10ଟା ବେଳେ ତୁମକୁ ଦିଆଯିବ ସୁଯୋଗ ଯେ ବ୍ୟାଗ୍କୁ ଅନ୍ୟ ସହିତ ପରିବର୍ତ୍ତିତ କରିବା ପାଇଁ। ଯିଏ ଯାହା ବ୍ୟାଗ୍କୁ ଚାହିଁବ ସେ ବ୍ୟାଗ୍ ଯେଉଁ ସମସ୍ୟା ବ୍ୟାଗ୍କୁ ଧରିକି ଯାଇପାରିବ, ସମସ୍ୟାମଣିକୁ ନେଇ ଯାଇପାରିବ। ଇଏ ନିଜର ସମସ୍ୟାମଣିକୁ ଗୋଟେ ଜାଗାରେ ରଖିଦେଲା, ବିଶେଷ କରି ଗୋଟେ ପିଲାର ପାଖରେ, ଗୋଟେ ସ୍ତମ୍ଭ ପାଖରେ, ଏବଂ ସେହି ସ୍ତମ୍ଭର ପଛପଟେ ଲୁଚି ରହିଲା, ଖମ୍ବର ପଛପଟେ ଲୁଚି ରହିଲା, କାଳେ କିଏ ମୋ ବ୍ୟାଗ୍କୁ ନ ନିଅନ୍ତେ। ଯେତେବେଳେ 10ଟା ସମୟରେ ଆସିଲା ଯେ ବର୍ତ୍ତମାନ ସମୟ ଆସିଯାଇଛି, ନିଜ ଯେଉଁ ସମସ୍ୟାମଣିକୁ ଅନ୍ୟମାନଙ୍କ ମୁଣି ସହିତ ବା ଯାହା ମୁଣି ସହିତ ଚାହୁଁଛ ତା ସହିତ ପରିବର୍ତ୍ତନ କରିପାର, ସେତେବେଳେ ସେ କ'ଣ କଲା, ଆଖି ବନ୍ଦ କରି ନିଶ୍ୱାସ ନ ଦେଇ ସିଧା ନିଜ ମୁଣି ବା ଯେଉଁ ସମସ୍ୟାମଣି ଉପରୁ ଝାମ୍ପି ପଡ଼ି ତାକୁ ପ୍ରଥମେ ପାଇନେଲା। ଯେତେବେଳେ ନିଜ ବ୍ୟାଗ୍ଟିକୁ ଅକ୍ତିଆର କରିନେଲା, ତାପରେ ସେ ଅନ୍ୟମାନଙ୍କୁ ଦେଖିବାକୁ ଚେଷ୍ଟା କଲା। ଯେତେବେଳେ ଅନ୍ୟମାନଙ୍କୁ ଦେଖିବାକୁ ଚେଷ୍ଟା କଲା, ସମସ୍ତେ ମଧ୍ୟ ତାପରି ନିଜ ନିଜର ବ୍ୟାଗ୍କୁ ଧରି ନେଇଛନ୍ତି। କହିଲା, ହେ ଭଗବାନ ମୁଁ ବଞ୍ଚିଗଲି,
मु आउ एभली भूल जीवन करी ना मु आशा करी जे मु अन्य मान सहित मोर बैग टी जो समस्या बैग को परिवर्तन करी बरं मु जहाँ पाईगली मुझे संतुष्ट हे भगवान मत क्षमा कर दियो। फेरी आसूची फेरी आसला बाटर देखला तार जड़े बंधु को बंधु जनक तीनोटी बड़ बड़ बैग धरी जाइए कहला देख ये घटना कौन मो पाखे सीना गोटाए बैग था मुझे मुझे धरी फेरी आसले खुशी अच्छे कि मुझे लक्ष्य कर तुम्हें जो तीनोटी बैग बड़ बड़ धरी बैग तीनोटी बड़ बड़ बैग धरी जाइल पुणी से तीनोटी बड़ बड़ बैग धरी फेरीच तथापि तुम्हें खुशी अच्छ कारण कौन तुम्हें अन्य क्या सहित परिवर्तन कर दे पारता कहीं कल ना से से बंधु जन कहते देख मो पाखे जो तीनोटी बड़ बड़ बैग अच्छे मुझे जानी ये हूँ सब बड़ बड़ किंतु सेते भारी ना विशेषकर मुझे जानी यही बैग्रे मोर किभली समस्या सब अच्छे मु कहीं अन्य जनक सहित परिवर्तन करें जो समस्या विषय मोर ज्ञान ना हुए तो मुझे जानुची बहुत छोटिया समस्याटी होता है किंतु हुए तो अधिक गभीर हो पारे तेणु न जानी समस्या को कहीं आपणेबी बरं जीवन में जो समस्या विषय मु ज्ञात अवगत अच्छे बरं से ही समस्या नहीं बंचवाटा मो पाई जीवन में भल।